ଆଟି କୁଜି ଆମ ପରିବାର ଯେ ଆଇ କୁଦି ତାଂ ତୁଳା ଆଣ୍ଠୋ ବୋଲି ଆ ଚକୁଣ୍ଡେ ଦେ ଭେରୀ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଜି ହେଉଛି ବୁଧବାର ଆଉ ମୁଁ ଏବେ ବାହାରି ଯାଉଛି ଆମର ଗୋଟେ ପାର୍ଟି ଅଛି ପାଲ ବାବୁଙ୍କ ପୁଅର ବ୍ରତ ଘରର ତାଙ୍କର ସେଲିବ୍ରେସନ୍ କରୁଛନ୍ତି ସେଥିପାଇଁ ପାର୍ଟି ରଖା ହେଇଛି ତ ଆମେମାନେ ବି ବାହାରି ଯାଉଛୁ କଲ୍ୟାଣ ମଣ୍ଡପ ଲଞ୍ଚ ପାଇଁ ତ ଚାଲନ୍ତୁ ଯିବା କୁଆଡ଼େ ଯାଉଛୁ ଡାଡୁ ମୁଁ ବାହାରିଗଲୁ ଆମେ ଏବେ ପଳାଇ ଆସିଲୁ କଲ୍ୟାଣ ମଣ୍ଡପ ଦେଖନ୍ତୁ ବ୍ରତଘର ପାଇଁ ପୂଜା ଚାଲିଛି ଏଠି ମୁଁ ଟିକେ ପୂଜା ଦେଖିଦେବି ତାପରେ ଯାଇକି ଖାଇବି ଚାଲନ୍ତୁ ପୂଜା ଦେଖିବା ସଗୁନ ଏ ମମାଟା ଟିକେ ଆମ ଡାଡୁନ ଭାଇ ଆମ ଡାଡୁନ ଭାଇ ଆମର ଏବେ ଖାଇବା ପିଇବା ସରିଗଲା ଖାଇବା ସରିବା ପରେ ଆମେ ଚାଲିଲୁ ପୂଜା ଜାଗାକୁ ପୂଜା କର୍ମ ଟିକେ ଦେଖିବା ପାଇଁ ସେଇଠି 10-15 ମିନିଟ୍ ଛିଡ଼ା ହେବା ପରେ ଛୁଆମାନେ ବହୁତ ଦୁଷ୍ଟ ହେଲେ ସେଥିପାଇଁ ଆମେ ତାଙ୍କୁ ଧରିକି ପଳାଇ ଆସିଲୁ ତ ଏଇଠି ଟିକେ ପୂଜା କର୍ମ ଦେଖିଦିଅନ୍ତୁ ପୁଅ ଛୋଟ ପୁଅ କେତେ ସୁନ୍ଦର ଭାବରେ ଭିକ୍ଷାମ ଦେଇ କହୁଛି ଟିକେ ଦେଖିଦିଅନ୍ତୁ ଏବେ ଆମେ ବାହାରିଲୁ ନିଜ ନିଜ କ୍ୱାର୍ଟରକୁ କିନ୍ତୁ ଡାଡୁନ ଓ ଶଗୁନ କହୁଛନ୍ତି ଆମେ ବିଲକୁଲ ବି ଯିବୁନି ତ ବାଧ୍ୟ ହୋଇକି ଶଗୁନ ଆମ ଘରକୁ ଆସିଲା ଆଉ ଡାଡୁନ ଶଗୁନ ମିଶିକି ଏଠି ଖେଳୁଛନ୍ତି କ'ଣ ଗେମ୍ ଖେଳୁଛନ୍ତି ଦେଖନ୍ତୁ ଏଇଠି ଦେଖନ୍ତୁ ବାବୁ ଲୁଚି ଲୁଚି ଆସୁଛି ସେମାନେ ଦୁଇଜଣ ଯାକ ବେଡ଼୍ରେ ବସିକି ଖେଳୁଛନ୍ତି ତ ବାବୁ ଲୁଚି ଲୁଚି ଆସୁଛି ସରପ୍ରାଇଜ୍ ଦେବ ବୋଲି ପ୍ରାଙ୍କ କରିବ ବୋଲି ତ ଶଗୁନ ଦେଖିଥିଲା ଆଗରୁ
ବାବୁଲୁଛି ଯାଉଛି ତଳେ, ତାଙ୍କର ପୁରା ଦିନ ଭର ଚାଲିଛି ଖେଳ। ତ ୟାପରେ ଏଇଟା ଇଭିନିଂ ଟାଇମ୍, ଆମେ କୁନମୁନ ମୁଁ ପଳାଇ ଆସିଛୁ ଟ୍ରେନିଂ ସେଣ୍ଟର। ଆଜି ନ୍ୟାସନାଲ ଥିଏଟର୍ ଡେରେ ପ୍ରୋଗ୍ରାମ ଥିଲା, ଆଜି ଡ୍ରାମା ଅଛି। ଆଜି ହେଉଛି ଡିଜିଟାଲ ସ୍ୱର୍ଗ ହେବ, ଆମ ନାଲକୋ ତରଫରୁ ରଖାଯାଇଛି। ତ ଆମେମାନେ ପଳାଇ ଆସିଛୁ ଦେଖିବା ପାଇଁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ମୁଁ ତାର ଟିକେ ଝଲକ ଦେଖାଉଛି ଡିଜିଟାଲ ସ୍ୱର୍ଗର। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଏବେ ସି ସିଫ୍ଟ ହେଲାଣି, ଏବେ ଆମର ଡ୍ରାମା ଚାଲିଛି। ତ ଅଧରେ ମୁଁ ପଳାଇ ଆସିଲି, ବହୁତ ବଢ଼ିଆ କରୁଛନ୍ତି। ଆଜି ଡିଜିଟାଲ ସ୍ୱର୍ଗ ଥିଲା, ଆଉ କାଲି ବି ଅଛି ଶୁଖିଲା ସମୁଦ୍ର। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ବହୁତ ଭଲ ଲାଗିଲା। ଆଜି ନ୍ୟାସନାଲ ଥିଏଟର୍ସ ଡେ ଆମ ନାଲକୋରେ ସେଲିବ୍ରେସନ୍ ହେଉଛି। ତ ସମସ୍ତ କଳାକାରଙ୍କୁ ନ୍ୟାସନାଲ ଥିଏଟର୍ସ ଡେର ଶୁଭେଚ୍ଛା ଶୁଭକାମନା। ତ ଏମିତି ହିଁ, ଆଉ ମୁଁ ଏବେ ବାହାରିଲି ଟ୍ରେନିଂ ସେଣ୍ଟରରୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ଗୁଡ୍ ନାଇଟ୍।